ଏଇ ପିଠା ପାଇଁକି ଆଜି ମୁଁ ଏମିତି କିଛି କରିବି ବୋଲି କେବେ ଭାବିନଥିଲି। ହଁ ସାଙ୍ଗମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ସନ୍ଧ୍ୟାବେଳେ ମୁଁ ଟିକେ ସନ୍ଧ୍ୟା ଦେଇ ସାରିକି ମୋତେ ବହୁତ ଜୋରସେ ଭୋକ ଲାଗିଥିଲା ତ ମାଆକୁ କହିଲି କିଛି ଗୋଟେ ଦିଅ ଖାଇବା ପାଇଁ। ମାଆ ମୋତେ ସିଧା ଚୁନାଟାକୁ ଧରେଇଦେଲେ କହିଲେ ଚୁନା କୁଟିକି ଦେ ତାପରେ ତୋ ମନ ଇଚ୍ଛା ତୁ ଯାହା ବି କହିବୁ ମୁଁ କରିଦେବି। ମୁଁ କହିଲି ଆଚ୍ଛା ମୋତେ ଭୋକ ଲାଗିଛି ତ ମୁଁ ଏଇଗୁଡ଼ା କରିବା ପାଇଁ ଅଛି। ତ ଫଟାଫଟ ମୁଁ ଚୁନାକୁ କୁଟିକି ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଭଲସେ। ତ ତାପରେ ମାଆ ତାଙ୍କର କ'ଣ ଗରମ ପାଣି କରିକି ତ କ'ଣ ଗୋଟେ ସିମ୍ପୁଲରେ ଗୋଟେ ସହଜ ଉପାୟରେ ଗୋଟେ ପିଠା କରିବା ପାଇଁକି ଲାଗିଗଲେ। ତ ସେ ତାଙ୍କର ଚୁନାକୁ କ'ଣ କେମିତି କ'ଣ ଗରମ ପାଣିରେ ଗୋଳେଇକି ସେ ତାର କ'ଣ କହୁଥିଲେ ମୁଁ ବି ତ ନିଜେ ବୁଝିପାରିଲିନି ଅଟା ଚକୁଡ଼ିଲା ଭଳିଆ ଲାଗୁଥିଲା। ତାପରେ ଜାଣିଲି ଯେ ହଁ ଏଇଟା ଗୋଟେ ବେଟର ଟାଇପ୍ର ହେଇଗଲା। ତ ମୋତେ ତ ବହୁତ ଭୋକ ଲାଗିଲାନି ତ କେତେ ଟାଇମ୍ ଆହୁରି ଅପେକ୍ଷା କରିବା ପାଇଁ ପଡ଼ିବ ତ ତାପରେ ମାଆ ଫଟାଫଟ ଚୁଲି ଲଗେଇ ଦେଇକି ବସି ପଡ଼ିଲେ ପିଠା କରିବା ପାଇଁ। ଏ ପିଠାର ନାଁ କ'ଣ ଅବଶ୍ୟ ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଠି ପିଠାଟା କେତେ ସୁନ୍ଦର ହେଲା ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଅଟା ଚକୁଳି କହିବି କି ଦୋସା କହିବି ସେଇଟା ବି ମୁଁ ନିଜେ ଜାଣିପାରୁନି। ତ ତରକାରୀ ହେବା ପାଇଁକି ତ ବହୁତ ଲେଟ୍ ଥିଲା ତ ମାଆ ଯେତେବେଳେ ପିଠାଟା କରିଦେଲେଣି ତ ମୋର ତ ଏଇ ଭୋକ ଲାଗିଯାଇଥିଲା ତାପରେ ଏଇ ପିଠା ଦେଖିକି ଆଉ ଲୋଭ ନ ସମ୍ଭାଳି ପାରିକି ମୁଁ ଫଟାଫଟ ତାଟିଆ ନେଇକି ବସିଲି। ମୁଁ କହିଲି ନାଇଁ ମୋତେ ଆଗେ ଗୋଟେ ପିଠା କାଢ଼ିକି ଦିଅ ମୁଁ ଖାଇସାରି ତାପରେ ଯାଇକି କଥା। ତ ମାଆ ମୋତେ ଫଟାଫଟ ଗୋଟେ ପିଠା କାଢ଼ିକି ଦେଇଥିଲେ ତାପରେ ମୁଁ ଖାଇକି କହିଲି ଓ ବଢ଼ିଆ ହେଇଛି ତ ମୁଁ ଚିନି ଲଗେଇକି ଖାଇଦେଲି ଆଉ ତରକାରୀ ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିଲିନି। ତ ତାପରେ ତରକାରୀ ହେଇସାରିଲା ପରେ ତାପରେ ମୁଁ ଖାଇଲି ତ ମୁଁ ସେଇଟା ଭିଡ଼ିଓ କରିନାହିଁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ତ ମୁଁ ଆଜି ପାଇଁକି ମୋ ଭିଡ଼ିଓଟି ଏଇଠି ଏଣ୍ଡ କଲି। ବାଏ ବାଏ।